ବାପସ କହିଲୁ ଆଚ୍ଛା ସମୁଦ୍ର ଆଉ କେବେ ମୋତେ କହିବନି ପ୍ଲିଜ୍ ଏଇଟା ବାହାରିଛି କାଲି ଖାଇତେ ଯିବା ହେଲା ଭାଇ ମାନେ ମୁଁ ଦେଖିଥିଲି ଇଣ୍ଟରନେଟ୍ରେ କି ଏତିକି ଭିଡ଼ ହେଇଥିଲା ସବୁ କାହିଁକି ଆମେ ଷ୍ଟାର୍ଟିଂରୁ ଯାଇ ପହଞ୍ଚିଥିଲୁ ଲୋକ ଦେଖା ଖାଇକି ଆସିଛୁ ଭାଇ ରିବନ୍ କଟିଂ ମିଳି ବନି ରିବନ୍ କଟିଂ ଚାଲିଛି ଆମେ ଟହଲ ମାରିଲୁ 5-6 ଥର ମାଇଣ୍ଡ ବହୁତ ଥର ଆସିଲା ଦହିବରା ଖାଇକି ପଳେଇଛୁ ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର ଆଉ ସେଇଠି ଯାହା ଖାଇବୁ ଆମର ଅଫିସ୍ ଖାଇବାଟା କମ୍ପ୍ଲିଟ୍ ହେଇଗଲା ଆଉ କିଛି ଆମେ ଆସିବିନି କେତିକି ଏମାନେ ପୁଅ ନିକି ଜାଗାକୁ ନା ଆସିବିନି କେହି ଜାଗାକୁ Porque esto es África, Django,